ସିଂହ ଓ ମୂଷା କାହାଣୀ। ଅନେକ ଦିନ ତଳର କଥା। ଗୋଟିଏ ବଣରେ ଗୋଟିଏ ଶକ୍ତିଶାଳୀ ସିଂହ ବାସ କରୁଥିଲା। ସେହି ବଣରେ ଗୋଟିଏ ଛୋଟିଆ ମୂଷା ମଧ୍ୟ ରହୁଥିଲା। ଦିନେ ସିଂହଟି ଗଛ ମୂଳରେ ଶୋଇଥାଏ। ଠିକ୍ ସେହି ସମୟରେ ମୂଷାଟି ଖେଳୁ ଖେଳୁ ସିଂହ ଦେହ ଉପରକୁ ଚଢ଼ିଗଲା ଓ ଡିଆଁ ମାରି ଏପଟ ସେପଟ ହେଲା। ଏହାଦ୍ୱାରା ସିଂହର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଯିବାରୁ ସିଂହଟି ଭୀଷଣ ରାଗିଗଲା। ସେ ମୂଷାକୁ ଧରି ପକାଇଲା ଏବଂ ତାକୁ ମାରିଦେବାକୁ ଚାହିଁଲା। ଭୟରେ ମୂଷାଟି କାକୁତି ମିନତି ହୋଇ କହିଲା, ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ଜାଣିଶୁଣି ଆପଣଙ୍କ ନିଦ ଭାଙ୍ଗି ନାହିଁ। ମୁଁ ତୁମର ଅନୁକମ୍ପା ପାଇଁ ସବୁଦିନ ପାଇଁ ଋଣୀ ହୋଇ ରହିବି। ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ହୁଏତ ଭବିଷ୍ୟତରେ ମୁଁ କେବେ ଆପଣଙ୍କର କୌଣସି କାମରେ ଆସିପାରେ। ଏକ ଛୋଟ ମୂଷାର ମୁହଁରୁ ଏକଥା ଶୁଣି ସିଂହଟିକୁ ବହୁତ ହସ ଲାଗିଲା। ସେ ଭାବିଲା, ଏଇ ଛୋଟ ଜୀବ ମୋର କି ସାହାଯ୍ୟ କରିବ। ତଥାପି ମୂଷାର ଅନୁରୋଧ ଓ ନିଜର ବଡ଼ପଣ ଦେଖାଇବା ପାଇଁ ସିଂହଟି ଦୟା ପ୍ରବେଶ ହୋଇ ମୂଷାକୁ ଛାଡ଼ିଦେଲା। କିଛି ଦିନ ପରେ ଦିନେ ସିଂହଟି ଜଙ୍ଗଲରେ ବୁଲୁଥିଲା ବେଳେ ଶିକାରୀମାନଙ୍କ ଦ୍ୱାରା ବିଛାଯାଇଥିବା ଏକ ଜାଲରେ ଫସିଗଲା। ସିଂହଟି ଜାଲରୁ ବାହାରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବିଫଳ ହେଲା ଏବଂ ଜୋରରେ ଗର୍ଜନ କଲା। ସିଂହର ଗର୍ଜନ ଶୁଣି ପୂର୍ବରୁ ଅନୁକମ୍ପା ପାଇଥିବା ସେହି ମୂଷାଟି ଦୌଡ଼ି ଦୌଡ଼ି ସେଠାକୁ ଆସିଲା। ମୂଷାଟି ଜାଲରେ ଫସିଥିବାର ସିଂହକୁ ଦେଖିଲା ଏବଂ ତୁରନ୍ତ ସାହାଯ୍ୟ କରିବାକୁ ଚିନ୍ତା କଲା। ସେଦିନର ଧାରୁଆ ଦାନ୍ତରେ ସେହି ଜାଲର ସବୁ ଦଉଡ଼ିକୁ କାଟିବାରେ ଲାଗିଲା। କିଛି ସମୟ ମଧ୍ୟରେ ମୂଷାଟି ଜାଲର ଅଧିକାଂଶ ଅଂଶ କାଟିଦେଲା। ଶେଷରେ ସିଂହଟି ଜାଲରୁ ମୁକୁଳିଗଲା। ସେ ମୂଷାକୁ କୃତଜ୍ଞତାର ସହିତ ଚାହିଁଲା ଏବଂ ନିଜର ଭୁଲ ବୁଝିପାରିଲା। ସିଂହ ମୂଷାକୁ କହିଲା, ଛୋଟ ବନ୍ଧୁ, ତୁମେ ମୋତେ ବଡ଼ ବିପଦରୁ ରକ୍ଷା କଲ। ମୁଁ ତୁମକୁ ଛୋଟ ଭାବି ହସୁଥିଲି, କିନ୍ତୁ ତୁମେ ମୋର ଜୀବନ ବଞ୍ଚାଇଲ। ସେହିଦିନଠାରୁ ସିଂହ ଓ ମୂଷା ଉଭୟ ଭଲ ବନ୍ଧୁ ହୋଇ ରହିଲେ। ସାଙ୍ଗମାନେ, କାହାଣୀଟି ଭଲ ଲାଗୁଥିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।